ଆମେ କ'ଣ କହିବା, ଆମେ ତ କ'ଣ କହିବାର କିଛି ନାହିଁ। ଭଗବାନ ତାକୁ ଦଣ୍ଡ ଦେଲେ। ମୋ ଝିଅକୁ ଯେମିତି କଲବଲ କରି ସେ ଲୋକ ମାରିଥିଲା ସନ୍ତୋଷ ପାତ୍ର, ସେ ନିଜେ ନିଜେ ସେମିତି ଆତ୍ମହତ୍ୟା କଲା, ସେମିତି କଲବଲ ହିଁ ମଲା। ଆମର ଏଥିରେ ବହୁତ ଖୁସି ଅଛୁ। ଭଗବାନ ହିଁ ଦଣ୍ଡ ଦେଲେ, ଭଗବାନ ହିଁ ସବୁକିଛି। ଆଉ ମୁଁ ମିଡ଼ିଆବାଲାକୁ ଧନ୍ୟବାଦ ଦେବି, ମିଡ଼ିଆବାଲା ହିଁ ଏତିକି ମୋର ଏତିକି ପୂରଣ କଲେ ମନସ୍କାମନା। ଯାହା ହଉ, କୋଟି କୋଟି ନମସ୍କାର ମିଡ଼ିଆବାଲାଙ୍କୁ ମୋର। ରାଜାର ସମ୍ପର୍କ ତ ବାହାଘର ଲାଗିଥିଲା, ରାଜାର ସମ୍ପର୍କ କିଛି ନଥିଲା ତା ସାଙ୍ଗରେ, ବାହାଘର ଲାଗିଥିଲା ଆଉ କିଛି ସମ୍ପର୍କ ନାହିଁ। କିନ୍ତୁ ଇଏ ତାକୁ ଜବରଦସ୍ତି ବାହା ହେଇ ଜବରଦସ୍ତିରୁ ମରାଧରା କରି ସବୁ କରି ଟର୍ଚର କରିକି 2 ମାସ ହେଲାଣି ଟର୍ଚର କରିକି ତାକୁ ରଖିଥିଲା, ଗୋଟେ ଆଖି ଫୁଟେଇଥିଲା, ବୁଝିଲେ କି। ସବୁ ମିଛ କଥା କହିଲା, କିନ୍ତୁ ସବୁ ସମ୍ପୃକ୍ତ ସନ୍ତୋଷ ପାତ୍ର ନାହିଁ। ଆମେ ରାଜା ବିଷୟରେ ଆମେ କିଛି କହିବାର ନାହିଁ। ରାଜା ବିଷୟରେ କିଛି ନାହିଁ, କିନ୍ତୁ ଭଲ ପିଲା, ଭଲ ପିଲା। ସେ ତାକୁ ସାନ ଭଉଣୀ ଭଳିଆ ଦେଖୁଥିଲା ଆଗରୁ। ବାହାଘର ତା ବାହାଘର ପ୍ରସ୍ତାବ ପକେଇଥିଲେ, ତା ବାପା ମାଆ ମୋତେ କହିଥିଲେ ଫୋନ୍ କରିକି। ମୁଁ କହିଲି 22 ବର୍ଷ ଇଚ୍ଛା ହେବନି, ଆଉ 23 ବର୍ଷ ହେଲେ କରିବା ନା। ହଉ ଠିକ୍ ଅଛି, ଏତିକି କଥା ରହିଥିଲା ଆମର, ଆଉ କିଛି ନାହିଁ ସେ ବିଷୟରେ। ରାଜା ଭଲ ପିଲା, କିଛି ଅସୁବିଧା ନାହିଁ, ଭଲ ପିଲା ସିଏ।